24 ଘଣ୍ଟାରେ ଦେଶରେ 72,049 କରୋନା ଆକ୍ରାନ୍ତ ଚିହ୍ନଟ, ସୁସ୍ଥ ହେଲେ 82,203 ଜଣ। ଭାରତରେ ମୋଟ ସଂକ୍ରମିତ ସଂଖ୍ୟା 70,57,131। ଜୋର ଧରିଲା ରାଜ୍ୟରେ ମନ୍ଦିର ଖୋଲିବା ଦାବି। ବିଭିନ୍ନ ମନ୍ଦିର ସମ୍ମୁଖରେ 9 ମିନିଟ୍ ଘଣ୍ଟ ବାଡ଼େଇ ସେବାୟତଙ୍କ ପ୍ରତିବାଦ। କରୋନା କଟକଣା ଭିତରେ ମନ୍ଦିର ଖୋଲିବାକୁ ଦାବି। ଜମ୍ମୁ କାଶ୍ମୀରର ସୋପିଆରେ ଏନ୍କାଉଣ୍ଟର। ସୁରକ୍ଷା ବାହିନୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ମୁହାଁମୁହିଁ। ଯବାନଙ୍କ ଗୁଳିରେ 2 ଆତଙ୍କବାଦୀ ନିହତ। କରୋନା କାଳରେ ବଢୁଛି ଲୁଟ୍ପାଟ। ସୁନା ଦୋକାନୀକୁ ଆକ୍ରମଣ ପରେ ଲକ୍ଷାଧିକ ଟଙ୍କାର ଗହଣା ଲୁଟି ନେଲେ ଦୁର୍ବୃତ୍ତ। ଯାଜପୁର ଧର୍ମଶାଳା ଅଞ୍ଚଳ ଭାଗ ନିଅ ଘଟଣା। ଆହତ ମହେଶ୍ୱରଙ୍କୁ ଯାଜପୁର ମେଡିକାଲରେ ଭର୍ତ୍ତି। ଆଜି ରାଜ୍ୟରେ କିଛି ସ୍ଥାନରେ ବର୍ଷା ସମ୍ଭାବନା। 11 ଜିଲ୍ଲାକୁ ସତର୍କ ସୂଚନା। 9ରେ ଆଉ ଏକ ଲଘୁଚାପ। 10ରେ ନେବ ଡିପ୍ ଡିପ୍ରେସନ୍ ରୂପ। ଆସନ୍ତା 11-13 ଯାଏଁ ବର୍ଷା। ସମୁଦ୍ର ଭିତରକୁ ମତ୍ସ୍ୟଜୀବୀଙ୍କୁ ଫେରି ଆସିବାକୁ ପରାମର୍ଶ। ଏବଂ ଆଇପିଏଲ୍ ମହାସମର 20ତମ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସକୁ 57 ରନ୍ରେ ହରାଇଲା ମୁମ୍ବାଇ ଇଣ୍ଡିଆନ୍ସ। ସେପଟେ ଆଜି କୋଲକାତାକୁ ଭେଟିବ ଚେନ୍ନାଇ। ଆବୁଧାବିର ଶେଖ୍ ଜାୟେଦ୍ ଷ୍ଟାଡିୟମ୍ରେ ଖେଳାଯିବ ମ୍ୟାଚ୍।